ଓଡ଼ିଶାରେ ବିଗତ ଦିନରେ ଯେତେ ଗୁଡ଼ିଏ ନିର୍ବାଚନ ହୋଇଛି, ସେ ପଞ୍ଚାୟତ ନିର୍ବାଚନ ହେଉ, ପୌରପାଳିକା ନିର୍ବାଚନ ହେଉ, ବିଧାନସଭା ନିର୍ବାଚନ ହେଉ, ବା ଲୋକସଭା ନିର୍ବାଚନ ହେଉ, ବା ଉପନିର୍ବାଚନ ହେଉ, ଏ ସମସ୍ତ ନିର୍ବାଚନରେ ମହିଳାମାନଙ୍କୁ ପ୍ରଭାବିତ କରିବା ଏବଂ ମହିଳାମାନଙ୍କୁ ପ୍ରତାରିତ କରିବା, ଏ କଥା ବିଜୁ ଜନତା ଦଳ ସବୁବେଳେ କରିଆସିଛି। ଶାସନରେ ବିଜୁ ଜନତା ଦଳ ଅଛି, କମିଶନ, ରାଜ୍ୟ କମିଶନ, ଯେଉଁ ବିଭିନ୍ନ ପଦାଧିକାରୀ ଯେଉଁମାନେ ବିଭିନ୍ନ ବିଭାଗର ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ରିଲେଟେଡ଼ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବା ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଚାରୋଟି ଡିପାର୍ଟମେଣ୍ଟ, ବିଶେଷ କରି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, WCD ଡିପାର୍ଟମେଣ୍ଟ, ମିଶନ ଶକ୍ତି ଡିପାର୍ଟମେଣ୍ଟ, ହେଲ୍ଥ ଫ୍ୟାମିଲି ୱେଲ୍ଫେୟାର ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁ ପାଞ୍ଚଟି ବିଭାଗର କର୍ମଚାରୀମାନେ ବା ପଦାଧିକାରୀମାନେ ଯେଉଁମାନେ ନିର୍ବାଚନ ସହିତ ରିଲେଟେଡ଼ ଅଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି, ଆମେ ତୁରନ୍ତ ସେମାନେ ନିଜ ଜିଲ୍ଲାରେ ଥିଲେ ସେମାନଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ଅଛି। ଗୋଟିଏ ଗୋଟିଏ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯଦି ଥିବେ ତାକୁ ମଧ୍ୟ ବିଦାୟ କରିବାର ଆବଶ୍ୟକତା ଅଛି। ନିର୍ବାଚନର ସ୍ୱଚ୍ଛତା ଏବଂ ନିର୍ବାଚନ ଅବାଧ ନିର୍ବାଚନ ଦୃଷ୍ଟିକୋଣରୁ ଆମେ ଆଜି ନିର୍ବାଚନ ରାଜ୍ୟ ନିର୍ବାଚନ କମିଶନକୁ ସେ ବିଷୟରେ କହିଲୁ। ତା ବ୍ୟତୀତ ନିର୍ବାଚନରେ ଯେଉଁ ବ୍ୟାଲଟ୍ ପେପର ସେ ପ୍ରିଣ୍ଟ ହେବ, ସେ ବ୍ୟାଲଟ୍ ପେପରର ସ୍ୱଚ୍ଛତା ଏବଂ ସେ କେଉଁଠି କିଭଳି ଭାବରେ ହେବ ସେ ସମ୍ପର୍କରେ ମଧ୍ୟ ଆମେ ଅବଗତ କରିଛୁ।